କଥା ଦେଇ କଥା ରଖିଲେ ନବନିର୍ବାଚିତ ସମିତି ସଭ୍ୟ। ନିର୍ବାଚନ ପ୍ରଚାର ବେଳେ ଅସହାୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ। ନିର୍ବାଚନ ପ୍ରଚାର ବେଳେ ଅନେକ ଗରିବ, ଦିବ୍ୟାଙ୍ଗ ଓ ଅସହାୟ ଲୋକ ସେମାନଙ୍କର ଦୁଃଖ ଜଣାଇଥିଲେ। ସେବେଠାରୁ ମୁକ୍ତିକାନ୍ତ ନିର୍ବାଚନରେ ହାରନ୍ତୁ ବା ଜିତନ୍ତୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ସମସ୍ତ ଦିବ୍ୟାଙ୍ଗ ଓ ଅସହାୟ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସଂକଳ୍ପ କରିଥିଲେ। ଆଜି ସମ୍ପେଇ ଗ୍ରାମର ଅସହାୟ ଗୀତା ବାସ୍ତବଙ୍କ ଘରକୁ ଯାଇ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗୀତାଙ୍କର ଚାରୋଟି ସନ୍ତାନ ମଧ୍ୟରୁ ଦୁଇ ପୁତ୍ର ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲା ବେଳେ ଗୀତା ବହୁ ଦୁଃଖ କଷ୍ଟରେ ପରିବାର ଭରଣ ପୋଷଣ କରୁଛନ୍ତି। ପର ଦ୍ୱାରା କାମ କରି ପିଲାଙ୍କ ମୁହଁରେ ଦୁଇ ମୁଠା ଦାନା ଯୋଗାଇ ଦେଇ ଆସନ୍ତି। ଏଭଳି ସ୍ଥିତିରେ ସମିତି ସଭ୍ୟ କିଛି ଦିନ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିବାରୁ ତାଙ୍କୁ ଗୀତା ଏବଂ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଥିବା ସମସ୍ତ ଅସହାୟ, ଗରିବ ଓ ଦିବ୍ୟାଙ୍ଗ ଲୋକଙ୍କୁ ସବୁବେଳେ ଏଭଳି ସହାୟତାର ହାତ ବଢ଼ାଇବେ ବୋଲି କହିଛନ୍ତି। ଯେତେବେଳେ ଏଠି ପଞ୍ଚାୟତରେ ଯେତେବେଳେ ଡୋର୍ ଟୁ ଡୋର୍ 11ଟି ୱାର୍ଡ଼ରେ ଯେତେବେଳେ ମୁଁ କ୍ୟାମ୍ପେନ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ କିଛି ଦେଖିଲି, କିଛି ଲୋକ ବହୁ ଅସୁବିଧା ଭିତରେ ଅଛନ୍ତି। ଏବଂ ତା ଭିତରେ ମୁଁ ଏହି ପରିବାରଟିକୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେତେବେଳେ ଦେଖିଲି ଏ ପରିବାରର ଦୁଇ ଜଣ ପୁଅ ପିଲା, ତାଙ୍କର ଚାରୋଟି ପିଲା, ସେଥିରେ ଦୁଇ ଜଣ ଝିଅ ଏବଂ ଦୁଇ ଜଣ ପୁଅ। ଏବଂ ଯେଉଁ ଦୁଇ ଜଣ ପୁଅ, ସେମାନେ ହେଉଛନ୍ତି ପୁରା 100% ସେମାନେ ଡିଜେବଲ୍। ତ ଏଇ ହିସାବରେ ମୁଁ ଦେଖିକି ସେତେବେଳେ ମୁଁ କହିକି ଯାଇଥିଲି ଯେ ସବୁ ଜିନିଷ ବି ପଚାରିଥିଲି, ତ ବହୁ ଅସୁବିଧା ଭିତରେ ବି ସେମାନେ ଅଛନ୍ତି। ତ ମୁଁ ସେତେବେଳେ କହିଥିଲି, ମୁଁ ହାରେ କି ଜିତେ, କିନ୍ତୁ ମୁଁ ରେସନ୍ କାର୍ଡ଼ ପାଇବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ 10 କେଜି ଲେଖାଏଁ ଚାଉଳ ମୋ ତରଫରୁ ଦେବି। ଏବଂ ଯେଉଁଟାକି ମୁଁ ସେଇ ପ୍ରତିଶ୍ରୁତି ଆସିଛି ଆଜି ପାଳନ କରିବାକୁ। ଯେ ଦୁଇଟା ପୁଅ ବିକଳାଙ୍ଗ, ଦୁଇଟା ପୁଅ ବିକଳାଙ୍ଗ। ମୋର ଘର ଯେ ଘର, ଇନ୍ଦିରାବାସ ଘର ମୁଁ ପାଇଛି, କିନ୍ତୁ ସମ୍ପୂର୍ଣ୍ଣ ମୁଁ ପୁରା କରିନାହିଁ। ଖାଲି ଛାତ ମୁଁ ପକାଇଛି, ବି ରହିପାରୁନାହିଁ। ଆଉ ପୁଅ ଦୁଇଟା ଆମର ଏଇଭଳି, ଆଉ ଜନ୍ମରୁ ତ ସେ ବିକଳାଙ୍ଗ, ଆଉ ଝିଅ ଦୁଇଟା। ଆଉ ମୋ ପାଖରେ କିଛି ମାନେ ସମ୍ବଳ ନାହିଁ, ନା ଜମି ଅଛି, ନା ଆଉ ଭଲ ମନ୍ଦ କିଛି ଅଛି। ଖାଲି ରେସନ୍ କାର୍ଡ଼ ଉପରେ ମୋ ପୁଅ, ଗୋଟିଏ ପୁଅ ପାଉଛି, 5 କିଲୋ ଚାଉଳ ପାଉଛି ଆଉ ଭତ୍ତା ପାଉଛି, ବାସ୍ ଏତିକି। ଆଉ ଗୋଟେ ପୁଅ କିଛି ମୋର ପାଇନାହିଁ। ଆଉ ଏଇ ବୁଲୁନାକୁ ଯେତେବେଳେ ଆସିଥିଲେ, ଇଲେକ୍ସନ୍ର ଯେତେବେଳେ ଆସିଥିଲେ, ସେତିକାଳେ ମୁଁ ତାଙ୍କୁ କହିଥିଲି ଯେ କି ବୁଲୁନା, ମୋର ଏଇଭଳି ପରିସ୍ଥିତି। ସବୁ ଯେତେବେଳେ ଭୋଟ୍ର ଇଲେକ୍ସନ୍ ଯେତେବେଳେ ସବୁ ଘର ଘରକା ବୁଲୁଥିଲେ, ମୁଁ ତାଙ୍କୁ ମୋ ଦୁଃଖ ଜଣାଇଥିଲି। ଆଉ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ କି ଇଲେକ୍ସନ୍ ମୁଁ ଯଦି ଜିତିଯାଏ କି ବାହାରେ ଯାହା ବି କରେ, ମୋ ପାଣ୍ଠି ଧନ ମୁଁ କିଛି ଦେମି। ଆଉ ସେଇଟାକୁ ସେମାନେ ପୁରା କରିବା ପାଇଁ ଆସିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏଭଳି ଜଣେ ହୃଦୟବାନ ଓ ପରୋପକାରୀ ସମିତି ସଭ୍ୟଙ୍କୁ ପାଇ ଗ୍ରାମବାସୀମାନେ ଧନ୍ୟ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।